ବଲାଙ୍ଗୀର ଲୋଇସିଂହାର ଝିଅ ଜୟକୁମାରୀ ସାତ ବର୍ଷ ତଳେ ବାପାଙ୍କ ବିୟୋଗ ହେଲା। ବହୁ କଷ୍ଟରେ ଜୀବନ କାଟୁଥିଲେ ଯୁବତୀ, କିନ୍ତୁ ଭାଙ୍ଗି ନ ପଡ଼ି ଦମ୍ଭ ଧରିଲେ ସେ। ଗୋଟିଏ ବସ୍ତା ସିମେଣ୍ଟ ଏବଂ କିଛି ବାଲି ଗୋଡ଼ିରୁ ସିମେଣ୍ଟର ସାମଗ୍ରୀ ତିଆରି କରିବା ଆରମ୍ଭ କଲେ। ଆପଣା ପ୍ରୟାସରେ ଆରମ୍ଭ ହେଲା ଛୋଟିଆ ବ୍ୟବସାୟଟିଏ। ଦୀର୍ଘ ସାତ ବର୍ଷର ଝାଳବୁହା ପରିଶ୍ରମ ଆଜି ତାଙ୍କ ବ୍ୟବସାୟକୁ ସଫଳ କରିଛି। ସେ ଆଜି ଜଣେ ସଫଳ ବ୍ୟବସାୟୀ ହୋଇପାରିବା ସହ ଅନ୍ୟ ଜଣେ ଅସହାୟ ଯୁବତୀଙ୍କୁ ପାଖରେ ରଖି ସିମେଣ୍ଟ କାମ ମଧ୍ୟ ଶିଖାଉଛନ୍ତି। ଦେଖୁନାହାନ୍ତି କେମିତି ଘର ଅଗଣାରେ ପଡ଼ି ରହିଛି ସିମେଣ୍ଟର ସୁନ୍ଦର ସାମଗ୍ରୀ ସବୁ, ଯାହାକୁ କିଣିବା ପାଇଁ ଗ୍ରାହକଙ୍କ ଭିତରେ ପ୍ରତିଯୋଗିତା। ସାତ ବର୍ଷ ହେଲାନ ରିଙ୍ଗ କାମ, ଖୁଟା କାମ, ବେଲେ ପିଲର ଆରୁ ଗମଲା ଗମଲି ଇତ୍ୟାଦି ସବୁ ଜିନିଷ୍ ବନଉଛେ। ମୁଁ ଭଲ୍ କରି ବନଉଛୁ ଆଜ୍ଞା, ଆର୍ ହେନ୍ତା ବିକୁଛୁ, ଆର୍ ଏଥିରେ ଆମେ ଚଲୁଛୁ। ଆଉ ଯଦି କେନି ସରକାର ଯଦି ଆମକୁ ଟିକେ, ଆମେ ଗରିବ ଦୁଃଖୀ ଲୋକ, ଯଦି କେନ୍ ଲୋନ୍ ଫୋନ୍ ମିଲ୍ତା ବେଲେ ଆମେ ଲେଡ଼ିଜ୍ ମାନେ ଏଇଟା କରୁଛୁ ଖାଉଛୁ ଆଜ୍ଞା, ଟିକେ ମିଲ୍ତା ବେଲେ ଭଲ୍ କରି ଟିକେ ବନାତୁ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ସ୍ୱାଭିମାନ ସହ ବଞ୍ଚିବାକୁ ରାହା ଦେଖାଉଥିବା ଜୟକୁମାରୀଙ୍କୁ ସରକାରୀ ସହାୟତା ମିଳିପାରିଲେ ସେ ଆହୁରି ଅନେକ ଆଗକୁ ଯାଇପାରନ୍ତି। ପରିଶ୍ରମର ଫଳ ବ୍ୟର୍ଥ ଯାଏନି। ଅଭାବ ଅନଟନ ଭିତରେ ବି ଧୈର୍ଯ୍ୟହରା ହୋଇନଥିବା ଜୟକୁମାରୀ ଆଜି ଅନେକଙ୍କ ଆଖିରେ ଏକ ଉଦାହରଣ। ମୁଇଁ ଇନ ପାଞ୍ଚ ବର୍ଷ ହେଲାନ କାମ କରୁଛେ। ମୁଇଁ ତ ଗରିବ ଦୁଃଖୀ ଲୋକ ଆଜ୍ଞା, ମୁଇଁ ବୁଲୁଥିନି, କିଛି କାମ ବି ନାଇଁ କରୁଥି। ଆଉ ମାଉସୀ ମୋତେ ଡାକିକରି କାମ ଦେଇଛନ୍, ମାସକ ମାସ ପଇସା ଦେଉଛନ୍, ଖାନା ପିନା ସବୁ ଠିକ୍ଠାକ୍, ବହୁତ ନିଜର ବୋଲି କରି ପୁରା ରଖିଛନ୍। କେବେ ଅନ୍ୟ କାଣା ବୋଲି କିଛି କିଛି ନି କହି ପୁରା ନିଜ ଝି ହିସାବରେ ରଖିଛନ୍, ଭଲସେ ରଖିଛନ୍, ଭଲସେ କାମ ଦେଉଛନ୍, ବଢ଼ିଆଁସେ କରୁଛୁ। ଖୁଟା, ରିଙ୍ଗ, ତୁଳସୀ ଚରା, ଗମଲା ସବୁ ବନଉଛୁ ଆମେ। ଇନ୍କେ ରିଙ୍ଗ ଘିନି ଯାଇଥିଲୁ, ସାମାନ ଭଲ କରି ବନଉଛନ୍, ଆର୍ ଟିକେ ଭଲ କରି ବନାବେ ଲୋକ ଘିନି ଆବେ ବି। ସାତ ବରଷ ହେଲାନ ବନଉଛନ୍, ସାତରୁ ଆଗ ଆରୁ ବି ବନଉଛନ୍ ଯେ। ହଁ, ମାଆ ଦୁଇଟା ବନଉଛନ୍, ତାକୁ ଘିନି ନେଉଛୁ। ତାକୁ କେନ୍ ସାହାଯ୍ୟ ପତର ମିଳିଲେ ଭଲ ହେତା। ଜୀବନ କେତେବେଳେ କେଉଁ ପରିସ୍ଥିତିର ସମ୍ମୁଖୀନ କରାଇବ ତାହା ମୋ ନିୟନ୍ତ୍ରଣରେ ନାହିଁ, କିନ୍ତୁ ସ୍ୱାବଲମ୍ବୀ ହୋଇ ଜୀବନକୁ ସଜାଡ଼ିବା ନିଷ୍ଠା ଓ ପରିଶ୍ରମର ପରିଣାମ ବୋଲି କୁହାଯାଇପାରେ, ଯାହା ପ୍ରମାଣିତ କରିଛନ୍ତି ଜୟକୁମାରୀ। ବଲାଙ୍ଗୀର ଜିଲ୍ଲା ଲୋଇସିଂହାରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।